ସମସ୍ତେ ଜାଣନ୍ତି ପୃଥିବୀ ଗୋଟିଏ ଏବଂ ସୂର୍ଯ୍ୟ ମଧ୍ୟ ଗୋଟିଏ। ହେଲେ ବ୍ରିଟିଶ ବୈଜ୍ଞାନିକମାନେ ଏକ କୃତ୍ରିମ ସୂର୍ଯ୍ୟ ସୃଷ୍ଟି କରିଥିବା ଦାବି କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ବ୍ୟବହାରିକ ଆଣବିକ ଫ୍ୟୁଜନ୍ ଆବିଷ୍କାରରେ ସେମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ବ୍ରିଟିଶ ବୈଜ୍ଞାନିକମାନେ ଏକ ରିଆକ୍ଟର ତିଆରି କରିବାରେ ସଫଳ ହୋଇଛନ୍ତି ଯାହା ସୂର୍ଯ୍ୟଙ୍କ ପ୍ରଯୁକ୍ତି ବିଦ୍ୟା ଉପରେ ପରମାଣୁ ଫ୍ୟୁଜନ୍ କରିଥାଏ ଏବଂ ଅପାର ଶକ୍ତିକୁ ମୁକ୍ତ କରିଥାଏ। ଏହା ହେଉଛି ଏକ ସଫଳତା ଯାହା ମାଧ୍ୟମରେ ପୃଥିବୀରେ ଶସ୍ତା ଏବଂ ନିର୍ମଳ ଶକ୍ତି ପାଇଁ ତାରାଗୁଡ଼ିକର ଶକ୍ତି ବ୍ୟବହାର ଦିଗରେ ଏକ ମାଇଲ ଖୁଣ୍ଟ କୁହାଯାଉଛି। ଏହା ମାଧ୍ୟମରେ ପୃଥିବୀରେ ଛୋଟ ସୂର୍ଯ୍ୟ ସୃଷ୍ଟି ହୋଇପାରିବ। ବ୍ରିଟେନ୍ର ଆଣବିକ ଶକ୍ତି ପ୍ରାଧିକରଣ ବୁଧବାର ଦିନ ଘୋଷଣା କରିଛି ଯେ ଇଂଲଣ୍ଡର ଅକ୍ସଫୋର୍ଡ ନିକଟରେ ଥିବା ମିଳିତ ୟୁରୋପୀୟ ଟୋରସ୍ ଲାବୋରେଟୋରୀ ଗତବର୍ଷ ଶେଷରେ ଏକ ପରୀକ୍ଷଣ ସମୟରେ 69 ମେଗାଜୁଲ୍ ଶକ୍ତି ଉତ୍ପାଦନ କରିଥିଲା। ଏହିପରି ଏହା ନିଜସ୍ୱ 1997 ବିଶ୍ୱ ରେକର୍ଡ ଠାରୁ 2 ଗୁଣ ଶକ୍ତି ଉତ୍ପାଦନ କଲା। ଏଜେନ୍ସି ଏକ ବିବୃତ୍ତିରେ କହିଛି ଯେ ଡିସେମ୍ବର 21 ଫଳାଫଳଗୁଡ଼ିକ ଫ୍ୟୁଜନ୍ ଏନର୍ଜିର ନିରାପଦ ତଥା ନିରନ୍ତର ନିମ୍ନ ଅଙ୍ଗାରକାମ୍ଳ ଶକ୍ତି ଯୋଗାଇବାର ସାମର୍ଥ୍ୟର ବିଶ୍ୱବ୍ୟାପୀ ସ୍ପଷ୍ଟ ପ୍ରଦର୍ଶନ ଅଟେ। ଏହି ଅଧିକ ଶକ୍ତି ଉତ୍ପାଦନ କରିବାକୁ 14 କିଲୋଗ୍ରାମ TNT ବ୍ୟବହାର କରିବାକୁ ପଡ଼ିବ। ସୂର୍ଯ୍ୟ କେବଳ ଆଣବିକ ଫ୍ୟୁଜନ୍ ମାଧ୍ୟମରେ ଉତ୍ତାପ ଉତ୍ପାଦନ କରେ। ବ୍ରିଟେନ୍ର ବିଜ୍ଞାନ ମନ୍ତ୍ରୀ ଜର୍ଜ ଫ୍ରିମାନ୍ ଏହି ଆବିଷ୍କାରକୁ ପ୍ରଶଂସା କରିଛନ୍ତି। ଫ୍ରିମାନ୍ କହିଛନ୍ତି ଏହା ହେଉଛି ଏକ ପ୍ରମାଣ ଯେ ବ୍ରିଟେନ୍ରେ ଗବେଷଣା ଏବଂ ନବସୃଜନ ଫ୍ୟୁଜନ୍ ଶକ୍ତିକୁ ବାସ୍ତବତାରେ ପରିଣତ କରୁଛି। ୟୁରୋପରେ ଆମର ଅଂଶୀଦାରମାନଙ୍କ ସହଯୋଗରେ ଏହା କରାଯାଉଛି। ବାସ୍ତବରେ ପରମାଣୁ ଫ୍ୟୁଜନ୍ ହେଉଛି ସମାନ ପ୍ରକ୍ରିୟା ଯାହା ସୂର୍ଯ୍ୟ ଉତ୍ତାପ ସୃଷ୍ଟି କରିବା ପାଇଁ ବ୍ୟବହାର କରେ। ଏହା ସହିତ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହା ଦିନେ ମାନବିକତା ଦ୍ୱାରା ପ୍ରଚୁର ନିରାପଦ ଏବଂ ସବୁଜ ଶକ୍ତି ଉତ୍ସ ଭାବରେ ହାସଲ ହେବ। ଏହା ମାଧ୍ୟମରେ ଜଳବାୟୁ ପରିବର୍ତ୍ତନ ସହିତ ମୁକାବିଲା କରିବାରେ ଏହା ସାହାଯ୍ୟ କରିବ। ଏବେ ଜାଣିବା ଆଣବିକ ଫ୍ୟୁଜନ୍ କିପରି କାମ କରେ। ଦଶନ୍ଧି ଧରି ଫ୍ୟୁଜନ୍ ଏନର୍ଜି ପାଇଁ କୁଲହମ୍ ସେଣ୍ଟରରେ ପରୀକ୍ଷଣ ସହିତ ଏହି ସଫଳତା ହାସଲ କରାଯାଇଛି। ଜେଟ୍ ଲାବୋରେଟୋରୀ କେବଳ ଏଠାରେ ଉପସ୍ଥିତ। ଲାବୋରେଟୋରୀ ଏହାର ଅଧ୍ୟୟନ ପାଇଁ ଟୋକମାକ୍ ନାମକ ଏକ ଡୋନାଟ୍ ଆକୃତିର ମେସିନ୍ ବ୍ୟବହାର କରେ। ଜେଟ୍ ହେଉଛି ବିଶ୍ୱର ସବୁଠୁ ବଡ଼ ଏବଂ ସବୁଠାରୁ ଶକ୍ତିଶାଳୀ କାର୍ଯ୍ୟକ୍ରମ ଟୋକାମାକ୍ ମେସିନ୍। ଏହାରି ଭିତରେ ଅଳ୍ପ ପରିମାଣର ଇନ୍ଧନ, ଡ୍ୟୁଟେରିୟମ୍ ଏବଂ ଟ୍ରାଇଟିୟମ୍ ଦ୍ୱାରା ନିର୍ମିତ ଏକ ପ୍ଲାଜା ତିଆରି କରିବା ପାଇଁ ସୂର୍ଯ୍ୟର ମଧ୍ୟଭାଗ ଅପେକ୍ଷା 10 ଗୁଣ ଅଧିକ ତାପମାତ୍ରାରେ ଗରମ ହୋଇଥାଏ। ଏହା ସୁପର କଣ୍ଡକ୍ଟର ଇଲେକ୍ଟ୍ରୋମ୍ୟାଗ୍ନେଟ୍ ମାଧ୍ୟମରେ କରାଯାଇଥାଏ। ଯେହେତୁ ଏହି ପ୍ଲାଜମା ଘୁରି ବୁଲେ, ଫ୍ୟୁଜ୍ କରେ ଏବଂ ଉତ୍ତାପ ଆକାରରେ ପ୍ରଚୁର ଶକ୍ତି ମୁକ୍ତ କରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।